ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇଜ୍ ସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରାଚୀନ ଜଗତର କାରିଗରମାନଙ୍କ ଚମତ୍କାର କାର୍ଯ୍ୟ, ଚତୁରତା, ଉଚ୍ଚକୋଟୀର କଳ୍ପନା ଏବଂ କଠିନ ପରିଶ୍ରମର ପ୍ରମାଣ ହେଉଛି ଆଜି ବିଶ୍ୱର କଳା ଏବଂ ସ୍ଥାପତ୍ୟ। ସେହି କଳା ଏବଂ ସ୍ଥାପତ୍ୟର ଆଶ୍ଚର୍ଯ୍ୟକର କାରିଗରୀମାନଙ୍କ ମଧ୍ୟରୁ ସମଗ୍ର ବିଶ୍ୱର ସାତଗୋଟି ଚମତ୍କାରିତା କଳାକୃତି ଉପରେ ଆଜିର ଭିଡ଼ିଓରେ ନଜର ପକାଇବା। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। 200ଟି ପ୍ରମୁଖ ଦର୍ଶନୀୟ ସ୍ଥାନମାନଙ୍କୁ ତାଲିକାଭୁକ୍ତ କରାଯାଇ 1999 ମସିହାରେ ସୁଇଜରଲ୍ୟାଣ୍ଡଠାରେ ଆରମ୍ଭ ହୋଇ ମୋବାଇଲ ଏବଂ ଇଣ୍ଟରନେଟର ପୋଲିଂ ମାଧ୍ୟମରେ ବିଶ୍ୱର ପ୍ରାୟ 10 କୋଟିଠାରୁ ଅଧିକ ଲୋକଙ୍କ ଦ୍ୱାରା 7 ଗୋଟି ସ୍ଥାନ ପୃଥିବୀର ସପ୍ତାଶ୍ଚର୍ଯ୍ୟ ତାଲିକାରେ ପ୍ରକାଶିତ ହୋଇଥିଲା ଏବଂ ଏହି ଭୋଟିଂ 2007 ମସିହା ପର୍ଯ୍ୟନ୍ତ ଚାଲିଥିଲା ଏବଂ ସେହି ସମୟରେ ବିଶ୍ୱ ଚିହ୍ନିଲା ପୃଥିବୀର ସପ୍ତାଶ୍ଚର୍ଯ୍ୟ। ପେଟ୍ରା। ଦକ୍ଷିଣ ଜୋର୍ଡାନର ମଆନ ପ୍ରାନ୍ତରେ ଅବସ୍ଥିତ ଏହି ଐତିହାସିକ ନଗରୀ। ଏହି ସ୍ଥାନ ବହୁତ ପଥର ଏବଂ ପଥର କଟା କୋଠା ପାଇଁ ଜଣାଶୁଣା। ଏହାକୁ ନବାତେଇନ୍ ନାମକ ଜଣେ ଆରବୀୟ ନିର୍ମାଣ କରିଥିଲେ। ଏହି ସହରରେ ଏକରୁ ଅଧିକ ଅଟ୍ଟାଳିକା ଦେଖିବାକୁ ମିଳିଥାଏ। ଆନୁମାନିକ 312 ଖ୍ରୀଷ୍ଟପୂର୍ବରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା। ଏହା ସହ ଛୋଟ ବଡ଼ ମନ୍ଦିର ଏବଂ ସୁନ୍ଦର ପୋଖରୀ ଆପଣମାନେ ପାଇପାରିବେ। ଏହା ଏକ ପ୍ରମୁଖ ଦର୍ଶନୀୟ ସ୍ଥାନମାନଙ୍କ ଠାରୁ ଅନ୍ୟତମ। The Great Wall of China. ପାଖାପାଖି 8851 କିଲୋମିଟର ଲମ୍ବା ଏବଂ 35 ଫୁଟ ଉଚ୍ଚତା ବିଶିଷ୍ଟ ଏହି ୱାଲ୍ ଚାଇନାର ସପ୍ତମ ଶତାବ୍ଦୀରୁ ଆରମ୍ଭ କରି ଷୋଡ଼ଶ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା। ଏହାର ନିର୍ମାଣ ମାଟି, ପଥର, ଇଟା, କାଠ ଏବଂ ଅନ୍ୟାନ୍ୟ ପଦାର୍ଥ ଦ୍ୱାରା କରାଯାଇଥିଲା। ଏହାର ନିର୍ମାଣ ସମୟରେ ପ୍ରାୟ 20ରୁ 30 ଲକ୍ଷ ଲୋକଙ୍କ ପ୍ରାଣ ଯାଇଥିଲା। ଏହି ଗ୍ରେଟ୍ ୱାଲ୍ ଏତେ ବଡ଼ ଯେ ଅନ୍ତରୀକ୍ଷରୁ ମଧ୍ୟ ଆପଣମାନେ ଦେଖିପାରିବେ। ଏହି ୱାଲ୍ଟି ଚାଇନାକୁ ତା'ର ଶତ୍ରୁଙ୍କ କବଳରୁ ରକ୍ଷା କରିବା ପାଇଁ ତିଆରି କରାଯାଇଥିଲା। ଖ୍ରୀଷ୍ଟ ଦ ରିଡିମର ଷ୍ଟାଚ୍ୟୁ। ଏହା ବ୍ରାଜିଲର ରିଓ ଡି ଜେନେରିଓଠାରେ ଅବସ୍ଥିତ। ଏହି ପ୍ରତିମାଟି ହେଉଛି ଈସା ତଥା ଜିସସ୍ ମସିହଙ୍କ, ଯିଏକି ଜଣେ ଶେଷ ଭବିଷ୍ୟତ ବକ୍ତା ଏବଂ ଈଶ୍ୱର ଆଲ୍ଲାଙ୍କ ଦୂତ। ଖ୍ରୀଷ୍ଟ ଓ ଇସ୍ରାଏଲ ସନ୍ତାନମାନଙ୍କୁ ଏକ ନୂତନ ଢଙ୍ଗରେ ମାର୍ଗଦର୍ଶନ କରାଇଥିଲେ। ଏହି ମୂର୍ତ୍ତି 130 ଫିଟ ଉଚ୍ଚ ଏବଂ ପାଖାପାଖି 635 ଟନ୍ ଓଜନ ବିଶିଷ୍ଟ। ଏହାର ନିର୍ମାଣ 1922 ଠାରୁ 1931 ମସିହା ମଧ୍ୟରେ ମଜବୁତ କଂକ୍ରିଟ ଏବଂ ସୋପ ଷ୍ଟୋନରେ କରାଯାଇଥିଲା। ଏହି ମୂର୍ତ୍ତିର ଡିଜାଇନ ବ୍ରାଜିଲର କୋଷ୍ଟା ନାମକ ଜଣେ ବ୍ୟକ୍ତି ଦେଇଥିଲେ। ମାଚୁ ପିଚୁ। ଏହା ଦକ୍ଷିଣ ଆମେରିକାର ପେରୁସ୍ଥିତ ଏକ ଐତିହାସିକ ସ୍ଥଳୀ, ଯେଉଁଠାରେ କଲମ୍ବସଙ୍କ ପୂର୍ବ ଯୁଗ ଏବଂ ଇଙ୍କା ସଭ୍ୟତା ବସବାସ କରୁଥିଲେ। ସମୁଦ୍ର ପତ୍ତନ ଠାରୁ ଏହି ଐତିହାସିକ ସ୍ଥଳୀର ଉଚ୍ଚତା 2430 ମିଟର। ଏବେ ଭାବିବା କଥା ଏହା କି ଏତେ ଉଚ୍ଚରେ ଲୋକ କେମିତି ବସବାସ କରୁଥିଲେ? ସେଠାକାର ଗବେଷକମାନଙ୍କ ଧାରଣା ଯେ ବୋଧହୁଏ 1400 ମସିହାରେ ରାଜା ପଚାକୃତି ଏହାକୁ ନିର୍ମାଣ କରିଥିଲେ। ପରେ ସ୍ପେନ୍ ଏହି ସ୍ଥାନକୁ ବିଜୟ ପ୍ରାପ୍ତି କରିଥିଲା ଏବଂ ରକ୍ଷଣାବେକ୍ଷଣ ନ କରି ସେମିତି ହିଁ ଛାଡ଼ିଦେଲେ, ଯାହାଦ୍ୱାରା କିଛି ବର୍ଷ ପରେ ସେ ସଭ୍ୟତା ଆପେ ଆପେ ଲୋପ ପାଇଗଲା। ପରେ 1911ରେ ଆମେରିକାର ଐତିହାସିକ ହିରମ ବିନ୍ଧମ ଏହାର ସନ୍ଧାନ ପାଇଥିଲେ ଏବଂ ଏହାକୁ ଦୁନିଆ ସାମ୍ନାରେ ଏକ ଐତିହାସିକ ସ୍ଥଳୀ ରୂପେ ବିବେଚନା କଲେ। ଦ ରୋମାନ କୋଲୋଜିୟମ। ଏହା ଇଟାଲୀ ଦେଶର ରୋମ ନଗରରେ ନିର୍ମିତ ଏକ ବିଶାଳ ଷ୍ଟାଡିୟମ, ଯେଉଁଠାରେ ପଶୁ ଲଢ଼େଇ, ଖେଳକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କରାଯାଉଥିଲା ଏବଂ ପ୍ରାୟ 50ରୁ 80 ହଜାର ଲୋକ ପର୍ଯ୍ୟନ୍ତ ଏଠାରେ ବସି ଖେଳର ମଜା ନେଇପାରୁଥିଲେ। କୁହାଯାଏ, ତତ୍କାଳୀନ ଶାସକ ଭେସ୍ପିଅନ୍ 70 ଏବଂ 80 ଦଶକରେ ଏହାକୁ ନିର୍ମାଣ କରିଥିଲେ। ଏହି ଦର୍ଶନୀୟ ସ୍ଥାନ ମୁଖ୍ୟତଃ କଂକ୍ରିଟ ଏବଂ ମାଟି ଦ୍ୱାରା ବନାଯାଇଛି। ଏହି ସ୍ଥାନ ବହୁ ପୁରାତନ ସ୍ମୃତିମାନଙ୍କ ଠାରୁ ଅନ୍ୟତମ, କିନ୍ତୁ ଭୂମିକମ୍ପ, ପ୍ରାକୃତିକ ଘଟଣାବଳୀ ଦ୍ୱାରା କିଛି ଅଂଶ ଲୋପ ପାଇଗଲାଣି। ଚିଚେନ୍ ଇଟ୍ଜା। ମେକ୍ସିକୋଠାରେ ଅବସ୍ଥିତ ଏହି ମାୟା ମନ୍ଦିର ବହୁ ପୁରାତନ ଏବଂ ବିଶ୍ୱ ପ୍ରସିଦ୍ଧ। ଆପଣ ଜାଣିଛନ୍ତି, ଏହା ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବ ଏବଂ ଏହା ଏକ ପିରାମିଡ଼ ଆକୃତିର, ଯାହା 79 ଫୁଟ ଉଚ୍ଚ। ଏହାର ଉପରକୁ ଯିବା ପାଇଁ ଚାରିପଟେ 365ଟି ସିଡ଼ିର ବ୍ୟବସ୍ଥା ରହିଛି। ଏହି 365 ସିଡ଼ି ବର୍ଷର 365 ଦିନର ପ୍ରତୀକ। ଏହା ବ୍ୟତୀତ ଏହି ସ୍ଥାନରେ ବହୁତ କୂଅ, ମନ୍ଦିର, ଖେଳ ମଇଦାନ, ଧର୍ମଶାଳା ଆଦି ଦେଖିବାକୁ ମିଳେ। ମେକ୍ସିକୋ ଦେଶର ଏହି ସ୍ଥାନ ବହୁତ ଲୋକପ୍ରିୟ ଅର୍ଜନ କରିଛି। ତାଜମହଲ। ଏହା ଆମ ଦେଶ ଭାରତର ଆଗ୍ରାରେ ଅବସ୍ଥିତ ଏକ ବହୁତ ପୁରାତନ ଐତିହାସିକ ସ୍ଥଳୀ। ଏହାକୁ ମୋଗଲ ସମ୍ରାଟ ଶାହଜାହାନ ତାଙ୍କ ପତ୍ନୀ ମୁମତାଜଙ୍କ ସ୍ମୃତିରେ ନିର୍ମାଣ କରିଥିଲେ। ଏହାର କଳାକୃତି 1632 ମସିହାରେ ନିର୍ମାଣ କରାଯାଇଥିଲା ଏବଂ ଏଥିପାଇଁ 15 ବର୍ଷ ସମୟ ଲାଗିଥିଲା। ଏଥିରେ ସମ୍ପୂର୍ଣ୍ଣ ଧଳା ପଥର ତଥା ମାର୍ବଲର ବ୍ୟବହାର କରାଯାଇଛି ଏବଂ ଚାରିପଟେ ସୁନ୍ଦର ବଗିଚା ଅବସ୍ଥିତ। ଯମୁନା ନଦୀର ଦକ୍ଷିଣ ତଟରେ ଏହି ସୁନ୍ଦର ଦୃଶ୍ୟ ଅତ୍ୟନ୍ତ ମନୋରମ ଏବଂ ଖୁବ୍ ଲୋକପ୍ରିୟ। ଆଜିର ଏହି ଭିଡ଼ିଓଟିରେ ଆମେ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ଉପରେ ଆଲୋଚନା କଲେ। ଆମ ପାଇଁ ବହୁତ ଗର୍ବର କଥା କି ଆମ ଦେଶର ତାଜମହଲ ବିଶ୍ୱର ସପ୍ତାଶ୍ଚର୍ଯ୍ୟମାନଙ୍କ ମଧ୍ୟରୁ ଗୋଟିଏ। ଆହୁରି ମଧ୍ୟ ଏପରି କିଛି ଦର୍ଶନୀୟ ସ୍ଥାନ ଅଛି, ଯାହାକି ଲୋକଲୋଚନକୁ ଆସିପାରି ନାହିଁ। ଆପଣ ଯଦି ଏହିପରି କିଛି ଦର୍ଶନୀୟ ସ୍ଥାନ ଜାଣିଥାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତା ସହ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।